ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପରୀକ୍ଷା ସମୟରେ ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଖାଦ୍ୟରେ କେଉଁ ସବୁ ଜିନିଷ ଦେବା ଆବଶ୍ୟକ। ସବୁବେଳେ ପିଲାମାନଙ୍କର ମାତା ପିତା ଚିନ୍ତା କରନ୍ତି ଯେ ଆମ ପିଲାମାନେ କେମିତି ସବୁବେଳେ ପାଠକୁ ମନେ ରଖିବେ ଏବଂ ପରୀକ୍ଷା ସମୟରେ ତାହାକୁ ଭଲ ଭାବରେ ଲେଖିବେ। ପିଲାମାନଙ୍କର ମସ୍ତିଷ୍କ ଉପରେ ସେମାନଙ୍କର ପାଠପଢ଼ା ନିର୍ଭର କରିଥାଏ, ଯାହା ଫଳାଫଳ ଆମେ ପରୀକ୍ଷା ସମୟରେ ଦେଖିବାକୁ ପାଇଥାଉ। ତେଣୁ ଏପରି କିଛି ଖାଦ୍ୟ ରହିଛି ଯାହାଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ସହିତ ସେମାନଙ୍କର ଭବିଷ୍ୟତ ନିର୍ଭର କରିଥାଏ। ବିଶେଷଜ୍ଞମାନଙ୍କ ମତରେ ପରୀକ୍ଷା ସମୟରେ ଚିନ୍ତା ରହିବା ଗୋଟିଏ ସାଧାରଣ ସମସ୍ୟା। ଏହାକୁ ନେଇ ପିଲାମାନେ ମଧ୍ୟ ଚିନ୍ତିତ ହେବା ଉଚିତ ନୁହେଁ। ଗୋଟିଏ ଗବେଷଣାରୁ ଜଣାପଡ଼ିଛି, ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଖାଦ୍ୟରେ କେତୋଟି ଜିନିଷ ସାମିଲ କରିବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କର ଚିନ୍ତା ଦୂର ହେବା ସହିତ ମସ୍ତିଷ୍କ ମଧ୍ୟ ସ୍ଥିର ରହିବ। ଅଣ୍ଡାରେ ପ୍ରୋଡଲ୍, ଫସ୍ଫରସ୍, କ୍ୟାଲସିୟମ, ସେଲେନିୟମ ଓ vitamin A, vitamin B, vitamin E ଏବଂ ଭିଟାମିନ୍ କେ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକାରୀ। ଚିକିତ୍ସକମାନେ କହିଛନ୍ତି, ଅଣ୍ଡା ଖାଇବା ଦ୍ୱାରା ମିଳୁଥିବା ପୋଷକ ତତ୍ତ୍ୱ ମସ୍ତିଷ୍କର କାର୍ଯ୍ୟକୁ ବଢ଼ାଇଥାଏ, ତା ସହିତ ବ୍ୟକ୍ତିର କାର୍ଯ୍ୟ କରିବାର କ୍ଷମତା ଅଧିକ ହୋଇଥାଏ। ଚକୋଲେଟ୍ ଖାଇବାକୁ ସମସ୍ତ ପିଲାମାନଙ୍କୁ ଭଲ ଲାଗିଥାଏ। ଏଥିରେ ପ୍ରୋଟିନ୍ ଓ ଫ୍ଲେଭୋନଏଡ୍ ରହିଛି, ଯାହା ମାନସିକ ସ୍ତରରେ ଚିନ୍ତାମୁକ୍ତ କରିବା ସହିତ ମୁଣ୍ଡକୁ ଥଣ୍ଡା ରଖିଥାଏ। ତେଣୁ ଗବେଷକମାନଙ୍କ ମତରେ ପରୀକ୍ଷା ସମୟରେ ଡାର୍କ ଚକୋଲେଟ୍ ଖାଇବା ଆବଶ୍ୟକ। ଗବେଷକମାନଙ୍କ ମତରେ ଅଙ୍ଗୁର ଭଳି ବିଭିନ୍ନ ପ୍ରକାର କୋଳିରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ମସ୍ତିଷ୍କକୁ କାର୍ଯ୍ୟଶୀଳ କରାଇଥାଏ। ତେଣୁ ପରୀକ୍ଷା ସମୟରେ ଅଙ୍ଗୁର ଭଳି ବିଭିନ୍ନ ପ୍ରକାରର କୋଳି ଖାଇବାକୁ ଦେବା ଆବଶ୍ୟକ। ଶସ୍ୟ ଜାତୀୟ ଜିନିଷ ଶରୀର ପାଇଁ ହିତକର, କିନ୍ତୁ କାଲିଫର୍ନିଆ ବିଶ୍ୱବିଦ୍ୟାଳୟରେ ହୋଇଥିବା ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତରେ ମିଳୁଥିବା ଶସ୍ୟ ଜାତୀୟ ଜିନିଷ ଶରୀର ପାଇଁ ଅତ୍ୟନ୍ତ ହିତକର ହେବା ସହିତ ମସ୍ତିଷ୍କ ପାଇଁ ମଧ୍ୟ ଲାଭଦାୟକ, ଯାହାଦ୍ୱାରା ମସ୍ତିଷ୍କର ସ୍ମରଣ ଶକ୍ତି ବଢ଼ିବା ସହିତ ଆଳସ୍ୟପଣ ଦୂର ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for watching. Jay Jagannath.